ନିଆଁରେ ପୋଡ଼ି ହୋଇ ପରିବାରର ଚାରି ଜଣ ଗୁରୁତର। ଝାରସୁଗୁଡ଼ା ବ୍ରଜରାଜନଗରରେ ଅଭାବନୀୟ ଘଟଣା। ରାତିରେ ଘରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ। ସମସ୍ତଙ୍କୁ ରାଉରକେଲା ଆଇଜିଏସ୍ ସ୍ଥାନାନ୍ତର। ଉମରକୋଟରେ ବିଜୁ ସେତୁ ଭୁଷୁଡ଼ିବା ଘଟଣା। ଜଣେ ମୃତ, ଚାରି ଗୁରୁତର। ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିଲେ ଉନ୍ନୟନ କମିଶନର। ଠିକାଦାର ଓ ଅଧିକାରୀଙ୍କ ନାଁରେ ଫୌଜଦାରୀ ମାମଲା ପାଇଁ ନିର୍ଦ୍ଦେଶ। ରକ୍ଷେ ହରି ମାରେକିଆ। ଆନ୍ଧ୍ରପ୍ରଦେଶ ବିଜୟନଗରରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ କାର୍ ଉପରେ ଚଢ଼ିଗଲା ବସ୍। ଅଳ୍ପକେ ବର୍ତ୍ତିଲେ କାର୍ରେ ଥିବା ତିନି ଜଣ ଯାତ୍ରୀ। ବିଶାଖାପାଟଣାରୁ ରାୟଗଡ଼ା ଆସୁଥିଲା ବସ୍। ଖୁବ୍ ଶୀଘ୍ର ସାରା ଦେଶରେ ଆଜି ଟିକାକରଣ ପାଇଁ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀଙ୍କ ସହ ଭିସି ଜରିଆରେ ପ୍ରଧାନମନ୍ତ୍ରୀଙ୍କ ବୈଠକ। କରୋନା ଭ୍ୟାକ୍ସିନ୍ ଉପରେ ହେବ ଆଲୋଚନା। ବାର୍ଡ ଫ୍ଲୁ ଭୟ। ରାଜଧାନୀ ଦିଲ୍ଲୀ ସମେତ ଦେଶର ସାତଟି ରାଜ୍ୟରେ ହାଇ ଆଲର୍ଟ। ଅନେକ କୁକୁଡ଼ା ଓ କାଉ ମରିପଡ଼ିଥିବା ସୂଚନା। ଲ୍ୟାବକୁ ପରୀକ୍ଷା ପାଇଁ ଗଲା ପକ୍ଷୀମାନଙ୍କ ନମୁନା। ଆଜିଠୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ଧବଳେଶ୍ୱର ପୀଠ। କରୋନା କଟକଣାରେ ଦର୍ଶନ ବ୍ୟବସ୍ଥା। ଗୋଟିଏ ଥରରେ 50 ଜଣ ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି। ଏବଂ ଆସନ୍ତାକାଲିଠୁ ରାଜ୍ୟକୁ ଲେଉଟିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶା ଉପକୂଳ ଓଡ଼ିଶାରେ 2-3 ଡିଗ୍ରୀ ତାପମାତ୍ରା। କମିବା ସମ୍ଭାବନା। ପୁଣି ବଢ଼ିବ ଶୀତ।